ନମସ୍କାର ଦର୍ଶକ ବନ୍ଧୁ। ଆଜି ଭାଗବତ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପାଠ କରିବାକୁ ମୁଁ ଯାଉଛି। ବନ୍ଦେ ଲୋକତିଲକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କର୍ତ୍ତୃସାरणଂ ପ୍ରବୃଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ ରାଗ ଦୀପନଂ ବନ୍ଦେ ଜୀବନ ଜୀବନ ସତ ପୁରୁଷଂ ଓଙ୍କାର ବିନ୍ଦୁ ସଂଯୁତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଣଂ ଶୈବ ଓଙ୍କାରାୟ ନମଃ ତେଜ ଦୁର୍ଜନ ସଂସର୍ଗଂ ଭଜ ସାଧୁ ସମାଗମଂ ଗୁରୁ ପୁଣ୍ୟ ଅହରାତ୍ର ସ୍ମର ନିତ୍ୟ ନିତ୍ୟାନନ୍ଦଂ। ହେ ସଜ୍ଜନ, ଆମେ ଆଜି ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ତା ପୂର୍ବରୁ ଟିକେ ନାମ କରିବା। ଗାଓ ମନ ମଧୁର ସ୍ୱରେ, ଗାଓ ରେ ମନ ମଧୁର ସ୍ୱରେ, ହରେ କୃଷ୍ଣ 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 ହରେ ହରେ, ଗାଓ ରେ ମନ ମଧୁର ସ୍ୱରେ, ହରେ ରାମ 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 ହରେ ହରେ, ଗାଓ ମନ ମଧୁର ସ୍ୱରେ। ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକରେ, ଗାଓ ମନ ମଧୁର ସ୍ୱରେ, ହରେ କୃଷ୍ଣ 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 ହରେ ହରେ। ଜୀବନ ହଇଲେ ଶେଷ ନା ଭାଜିଲେ ହୃଷିକେଶ, ଜୀବନ ହଇଲେ ଶେଷ ନା ଭଜିଲେ ହୃଷିକେଶ, ଶେଷ ହେବ ଏ ନିଶ୍ୱାସ, ଶେଷ ହେବ ଏ ନିଶ୍ୱାସ, ଏକବାର ନାମ ରସେ ରସରେ, ଗାଓ ରେ ମନ ମଧୁର ସ୍ୱରେ, ଗାଓ ରେ ମନ ମଧୁର ସ୍ୱରେ, ହରେ କୃଷ୍ଣ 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 ହରେ ହରେ, ଗାଓ ରେ ମନ ମଧୁର ସ୍ୱରେ। ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସ ତतो ଜୟମୁଦୀରୟତେ। ଶ୍ରୀ ଭଗବାନ ଭଗବତାନାଂ ମୁଖସ୍କଣିତଂ ଅକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତ च ନିୟୋଜୟତେ। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଲୋକେ च ନାରାୟଣ, ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି च, ଅଷ୍ଟାଦଶ ସହସ୍ରେ ସୁକୃତା ସତ୍ୟବତୀ ସୁତଃ ସୁକଭ୍ୟାमुपदेशनं ପରୀକ୍ଷିତ ନିଜ ଜୟତେ। ସୁକ ପରୀକ୍ଷିତ ସମ୍ବାଦ ନାରଦ ବସୁଦେବାୟ, କବି ନିମିଚ ସମ୍ବାଦ ଅବଧୂତ ଦୁରାଜନଂ, କୃଷ୍ଣ ଉର୍ଦ୍ଧବ ସମ୍ବାଦ ସୁତ ସଗୁଣଙ୍କ ମୁନିନା, ଏତାନି ଷଡ଼ ସମ୍ବାଦ ଭଗବତ ଭାବୁକା ଜନାଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ च, ମଦ୍ଭକ୍ତା ଯତ ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ କହି ଜୀବ ଯାଉ, ହା କୃଷ୍ଣ କହି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ହା କୃଷ୍ଣ କହି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଦ୍ୱିତୀୟ ଅଧ୍ୟାୟ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି, ହରଷ ମନେ ମନେ ଗୁଣି, ଜୀବର ହିତେ କୃତ୍ୟ କୃତ୍ୟ, ହସି କହନ୍ତି ମୁନି ସୁତ। ଶ୍ରୀ ସୁତ ଉବାଚ, ଯେ ସୁକ ଏକାନ୍ତେ ଗମନ, କରିନ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି, ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ଭଗ୍ନ ଅର୍ଥେ, ଉତ୍ତର ଦେଲେ ବୃକ୍ଷ ରୂପେ,
ଏହାଙ୍କୁ ମୋର ନମସ୍କାର। ଯେ ହୃଦେ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ହେତୁ ଚିତେ ଅଖିଳ ଜୀବର ସଂସାର ଯେ ଅନୁଭବ ଆପଣାର କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ସତ୍ୟବତୀର ନନ୍ଦନ ଯେ ନରୋତ୍ତମ ଏ ସଂସାରେ ନମଇ ତାହାଙ୍କ ପୟରେ ଶୁଣ ସକଳ ମୁନିଜନ ସାଧୁ ଏ ତୁମ୍ଭର ବଚନ ପରମ ମଙ୍ଗଳ ଏ ବାଣୀ ଜୀବନି ସ୍ତରେ ଏହା ଶୁଣି ପରମ ଧର୍ମ ଏ ଜଗତେ କୃଷ୍ଣ ଭଜନ ଯେତେ ମତେ ଯଶର ଆସେ ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ ଜ୍ଞାନ ବୈରାଗ୍ୟ ଜାତ ହୁଏ ଶୁଷ୍କ ତର୍କାଦି ନାଶ ଯାଏ ଭକ୍ତି କଲେ ସେ ଜ୍ଞାନ ହୁଏ ଜୀବନ ପଡେ ମାୟା ମୋହେ ବିଷ୍ଣୁ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୃଢ ଭାବେ କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଶ୍ରମ ତାହାଙ୍କର ଅର୍ଥେ ନ ପାଇ କାମ ମୋକ୍ଷ ସେ ପ୍ରାଣୀ ଅଧମ ପ୍ରତ୍ୟକ୍ଷ ଇନ୍ଦ୍ରିୟ ଅର୍ଥ ପ୍ରିୟ ଯେତେ ଲୋଭେ ଭ୍ରମ ହିଁ କାମର୍ଥେ ଯାବତ ଜୀବନ ଧରଙ୍ଗ କାମ ଘୋର କାମ ଲୋଭରେ ସୁଖ ଲାଭ ଜୀବର ତତ୍ଵ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ ତତ୍ଵ ବିଚାର ଜ୍ଞାନ ଯେତେ